अवहेलित अवस्थाने भीम भईंकर स्मृतिपीठ संत कविंकर स्मृति नेटा बना हेइछे सत हेले इनर विकास कथा जेंता सरकार भूली जाइछन। दस बरस हेला अधा अधिया काम हेइ करी पड़ी रहीछे इनर यज्ञ मंडप पीठ ने भीम भईंकर प्रतिमूर्ति स्थापन लगी दाबी होउतिले भी आज तक सेटा हेइनि पारबार। पीबार पानी लगी इन बहुत असुविधा नलचुआ अच्छे हेले से पानी नहीं पीबाटा भल पीठने रोथवा महिमा बाबांकर रहेबा खाइबा लगी किछि सुविधा नै थिला बिलके गाधवा लगी भी बंद घाट गुटे नै न ज्ञानपीठ के दर्शन करी आसुतबा लोक मानकर लगी भी रहेबा बसबा लगी किछि सुविधा नै न बोलिकिना लोक माने बहुत हैरान हेउछन। एंता बहुत समस्या भितरे पड़ी रही छे भीम भईंकर स्मृति पीठ इने असुविधा बिना बहुत असुविधा हो जे इने कोनसी पानी व्यवस्था नै ଖାଇବା ବି ସାଧୁ ସନ୍ଥଙ୍କର ଅସୁବିଧା ସବୁବେଳେ ଲୋକ ଯାତ୍ରୀ ଯିବା ଆସିବା ବହୁତ କରୁଛନ୍ କଳା ବେଳେ ତାଙ୍କ ଲାଗି ରହିବା ବି ଜାଗା ନାହିଁ ଏମିତି ସବୁ ଅସୁବିଧା ଏଇନା ପାର୍କଟେ ଯେ ସେ ପାର୍କ ଭାଙ୍ଗି ଟୁଟିଗଲା ପଡ଼ିଛି ସେଆଡ଼େ ବି କେହି କିଛି କରବାର ନାହିଁ ଲୋକ ସବୁବେଳେ ବଡ଼ ବଡ଼ ଅଫିସରମାନେ ଆସୁଛନ୍ ଆମେ ଯାହା କହିବା ତ କହୁଛୁ ଅସୁବିଧା ଦେଖାଇକି ତାହାକୁ ସଭିଏ କହୁଛନ୍ କହୁଛନ୍ କଥାଟା କହୁଛନ୍ ଏମ୍ଏଲ୍ଏ କଲେକ୍ଟର ବିଡ଼ିଓ ତହସିଲଦାର ସଭିଏ ଆସୁଛନ୍ ଆସିଲେ ଏମିତି କହି ବୁଲିକି ପଲଉଛନ୍ ତାପରେ କାମ ତ କିଛି ନାହିଁ। ସନ୍ତକବି ଭୀମ ଭୋଇ ଜନ୍ମରୁ ଅନ୍ଧ ଆର୍ ଜାତିରେ କ'ଣ ଥିଲେ କନ୍ଦ୍ରା ଗାଁର ଗନ୍ତିଆଙ୍କର ଗାଈ ଚରଉଥିଲା ବେଳକେ ସେ ଗାତେ ପଡ଼ି ଯାଇଥିଲେ ଆରୁ ଏଇ ଗାତେ ହିଁ ତାଙ୍କେ ବ୍ରହ୍ମଜ୍ଞାନ ମିଳିଥିଲା। ତାପରେ ସେ ବହୁ କାବ୍ୟ କବିତା ରଚନା କରିଥିଲେ ଇତିହାସ ନେଇ ଜାଗାର ବାବଦରେ ବହୁତ ତଥ୍ୟ ଥିଲା ବେଳକେ ସରକାରୀ ଅବହେଳା ନୁ ଏଇ ଜାଗା ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛେ। ତହସିଲଦାର କଲେକ୍ଟର ସବ୍ କଲେକ୍ଟର ବିଡ଼ିଓ ସମସ୍ତେ ଆସିକରି କହିଲେ ଯେ ଆମେ ଏମିତି କରିବା ସେମିତି କରିବା ସବୁ କ'ଣ 15 କୋଟି ଟଙ୍କା ସାଙ୍କସନ୍ ହେଇଛି ବୋଲିକି ତାହାର ସେ ଟଙ୍କାର ଦେଖା ନାହିଁ। ଯାହା କିଛି ସେ ଦେଇଛନ୍ତି କେବଳ କୁହଁଟାକୁ ରୋହିତ ପୂଜାରୀଙ୍କ ଅନୁଦାନରେ ଇଏ ତିଆରି ହେଇଛି କୁହଁଟା ଆଉ ପାର୍କଟା ଆଉ ତେଣୁକରି କିଛି ହେଇନି। ତେଣୁ କରିକି ସବୁଯାକ ସୁବିଧା କରାଇଲେ ସରକାରଙ୍କ ତରଫରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି ଶାନ୍ତ ଶୃଙ୍ଖଳାରେ ରହିପାରିବେ। ମୋର ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ ଇ ବାଣୀ ବିଶ୍ୱ ମାନବ ସମାଜକେ ଦେଇଥିବା ଭୀମ ଭୋଇଙ୍କର ସ୍ମୃତିପୀଠ ଏବେ ଅବହେଲିତ। ସମ୍ବଲପୁରର ଗର୍ବ ଗୌରବ ସନ୍ତକବି ଭୀମ ଭୋଇଙ୍କର ଇ ପୀଠର ବିକାଶ ଲାଗି ସରକାର କାମ କଲେ ଇ ଜାଗା ବାବଦନେ ଆହୁରି ଲୋକ ଲୋଚନକେ ଆସିପାରବା। ରେଢ଼ାଖୋଲନୁ ରାଜାପାଲଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। गूगल प्ले स्टोर किंबा एप्पल ऐप स्टोर को जानतु अर्गस न्यूज टाइप करंतु आउ अर्गस ऐप डाउनलोड करंतु। लाइव बुलेटिन न्यूज एवं अन्य अन्य शो देखंतु आउ आम संगे जोड़ी होंतु। तबे डेरी काहिं की आज ही डाउनलोड करंतु अर्गस न्यूज ऐप सत्यर संधान रे अर्गस सबुबेले लोकों को साथी रे।